ପଦ୍ମପୁର ଉପଖଣ୍ଡ ପାଇକମାଲ ଅନ୍ତର୍ଗତ ଟେମରି ଗ୍ରାମର ଶ୍ରମିକମାନେ ଆଜକୁ 6 ମାସ ପୂର୍ବେ ମନରେଗା ଯୋଜନାରେ ମାଟି କାମ କରିଥିଲେ। 1 ସପ୍ତାହର ପାଉଣା ପାଇଥିବା ବେଳେ ଆହୁରି 2 ସପ୍ତାହର ଉଚିତ ପ୍ରାପ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ବାରମ୍ବାର ବିଡିଓ ବ୍ଲକ ଅଧ୍ୟକ୍ଷ ଜୟୀଙ୍କଠାରେ ଫେରାଦ ହେଲେ ମଧ୍ୟ କିଛି ସୁଫଳ ହେଉନାହିଁ। ଏଣୁ ଟେମରି ଗ୍ରାମର ଶ୍ରମିକ ସର୍ବ ଶାରଦୀପ ସୁନା, ଜପ ବାଗ, ଭଗବାନ ମହାନନ୍ଦ, ମହେନ୍ଦ୍ର ବାଗ, ହେମନ୍ତ ନାଗ, ରୁଦୁନା ମହାନନ୍ଦ, ସୁଶାନ୍ତ ବାଗ, ଜୟଦେବ ବରିହା, ରତନ ଠାକୁର, ଭଗବାନ ବଚ୍ଛା, ମଦନ ସାହୁ ପ୍ରମୁଖ ପଞ୍ଚାୟତ କାର୍ଯ୍ୟାଳୟରେ ଗଣ ଧାରଣା ଦେଇଥିଲେ। ମେଟବୁହା ପଇସା ନେଇ ମିଳିବାର ଆମେ ହେତର ଲାଗି ପଞ୍ଚାୟତ ସାମ୍ନାରେ ବସିଛୁଁ। ଡଲା ଭାର ରଫା ଧରିଛୁଁ, ବାସି ଟିପନ ଟୁମୁନା ସବୁ ଧରିଛୁଁ ଆଜ୍ଞା। ଆରୁ ଆମେ ଇନ ପଇସା ଯଦି ନି ପାଇଲେ ଆମେ ଇନୁ ଉଠୁ, ଇନୁ ଅନଶନ ଇନ କରମୁ, ଆର୍ ଏଠାନୁ ନେଇ ଯୋଉନ ଯେତେ ଦିନ ହେବାର ତବ ବସିଥିମୁ ନ ଆଜ୍ଞା। 6 ମାସ ହେଲାନି, 1 ସପ୍ତାହରେ ପାଇଛୁ ଆଜ୍ଞା, ଆଉ 2 ସପ୍ତାହରେ ପାଇବାର ଅଛି। ବିଡ଼ିଓକେ ଜଣେଇଥିନୁ, ଯାଇକି ଜଣେଇଥିନୁ, ସେ ଗ୍ରାମସାଥୀକେ ଜଣେଇଥିନୁ, ଚେୟାରମ୍ୟାନ୍କେ ବି ଜଣେଇଥିନୁ ଆଜ୍ଞା। ବିଡ଼ିଓ କହୁଛି ଯେ ଯାଇକି ଗ୍ରାମସାଥୀକେ କହ ବୋଲି କହୁଛି, ଆମେ ସେ ଗ୍ରାମସାଥୀକେ ଯାଇକି ବି କହିନୁ, ସେମାନେ ବି ନେଇ ଶୁଣିବା। ପଦ୍ମପୁର କୁଞ୍ଜ ବିହାରୀ ସାହୁଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।